ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 5G ରୂପାନ୍ତରଣ ଖାଲି ସବୁଜ ରଙ୍ଗରେ ସୀମିତ। PGI ରିପୋର୍ଟ ଖୋଲିଦେଲା ସରକାରଙ୍କ ମୁଖା। ସ୍କୁଲ ଶିକ୍ଷାର ଅବନତିକୁ ନେଇ ବର୍ଷିଲା BJP। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ 2.0 ରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ରାଙ୍କ 10ରୁ 24କୁ ଖସିଛି ଓଡ଼ିଶା। ରାଜ୍ୟମାନଙ୍କ ଭିତରେ ସବୁଠୁ ଉଚ୍ଚରେ ଚଣ୍ଡିଗଡ଼ ରହିଥିବା ବେଳେ ଓଡ଼ିଶା 517.1 ପଏଣ୍ଟ ସ୍କୋର ରଖିଛି। ତେବେ ରାଜ୍ୟ ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। 5G ସଚିବ ସ୍କୁଲର ଦାୟିତ୍ୱ ନେଲେ, କିନ୍ତୁ ସ୍କୁଲଗୁଡ଼ିକ କେବଳ ସବୁଜ ରଙ୍ଗରେ ସୀମିତ ରହିଲା। 5G ଦାୟିତ୍ୱ ନେବା ପରେ ଶିକ୍ଷାର ଠିକାଦାରୀ ବ୍ୟବସ୍ଥା ଆରମ୍ଭ ହୋଇଛି ବୋଲି କହି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି BJP। ଏହାସହ PGI 2.0 ରିପୋର୍ଟକୁ ନେଇ BJD ସାଂସଦ ସସ୍ମିତ ପାତ୍ରଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଆର। ରାଜ୍ୟ ସରକାର ଉଭୟ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ପରିବର୍ତ୍ତନ କରିଛନ୍ତି। ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଖରାପ ପ୍ରଦର୍ଶନ ଲାଗି ଏହି ବଦଳି ହୋଇଛି କହିଛି BJP। ଇଏ 5G ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5G ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ସେବେଳେ BJP ର ଅଭିଯୋଗ ପରେ ସ୍କୁଲଗୁଡ଼ିକର 5G ରୂପାନ୍ତରଣ ଓଡ଼ିଶାରେ ବିପ୍ଳବ ସୃଷ୍ଟି କରିଛି ବୋଲି ଜବାବ ରଖିଛି BJD। ନାଇଁ ନାଇଁ, ଓଡ଼ିଶା ସରକାର ଯେଉଁ ରିପୋର୍ଟ ଆପଣ କହୁଛନ୍ତି, ଏ ରିପୋର୍ଟ ହେଉଛି ପୁରୁଣା ରିପୋର୍ଟ ଅଛି। ଯଦି ଆପଣ ଏବେ ସେ ରିପୋର୍ଟକୁ ତର୍ଜମା କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ପୁଅର ପରଫର୍ମାନ୍ସ ପାଇଁ ସଚିବ ମନ୍ତ୍ରୀଙ୍କୁ ତଡ଼ା ହୋଇଛି କି ଅନ୍ୟ କ'ଣ କାରଣ ଥାଇପାରେ, ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବ୍ୟାପାର, ଯେଉଁ ବିଭାଗରେ ଯେତେବେଳେ ଯାହା ତ୍ରୁଟି ବିଚ୍ୟୁତି ଟିକେ ଦେଖନ୍ତି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ରାଜ୍ୟରେ କିପରି ଚାଲିଛି ସରକାର ଶିକ୍ଷା ବ୍ୟବସ୍ଥା, ଏହି ଦୃଶ୍ୟ ତାହା ବୟାନ କରୁଛି। ତଳମୁହାଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ବଡ଼ ପ୍ରଶ୍ନ, ଗୋଟିଏ ବର୍ଷରେ ପରଫର୍ମାନ୍ସ ଇଣ୍ଡେକ୍ସରେ ତଳକୁ ଖସିବାର କାରଣ କ'ଣ? କେବଳ ସ୍ମାର୍ଟ ପ୍ରଚାର କରି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉନାହାନ୍ତି ତ ସରକାର? ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।